ଛୋଟ ବେଳୁ ରାଜନୀତି ପ୍ରତି ମୋର ବହୁତ ୱିକନେସ୍ ଥିଲା। ମୋ ମା କାମ କରି ଆସିଛନ୍ତି 12 ବର୍ଷ, 10ରୁ 12 ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ କାମ କରିଛନ୍ତି, କିନ୍ତୁ କେଉଁ ପାର୍ଟିରେ ସାମିଲ ହେଇନଥିଲେ। ଆଉ ଆଇ ଥିଙ୍କ ଆଜି ମୁଁ ମୋ ମାଆଙ୍କ ସ୍ୱପ୍ନ ପୁରା କରୁଛି। ଆଉ ମୁଁ କେବେ ଭାବିନଥିଲି କି ଏତେ ଜଲ୍ଦି ମୁଁ କେଉଁ ଦଳରେ ସାମିଲ ହେବି, କିନ୍ତୁ 5 ବର୍ଷ ହେଲାଣି ମୁଁ ମୋଦିଜୀଙ୍କ କାମ ତାଙ୍କ ନୀତିରୁ କାଫି ଇନ୍ସପାୟାର୍ଡ଼। ସୋ ମୁଁ ଭାବିଲି ମୋର ଫାଷ୍ଟ ଯଦି କିଛି ହେବ ତାହେଲେ ମୁଁ ଡେଫିନେଟଲି ମୋଦିଜୀଙ୍କ ପଛରେ ରହିବି, ମୋଦିଜୀଙ୍କ ନୀତି ଅନୁସରଣ କରିବି। ସୋ ଏଇଟା ମୋ ପାଇଁ ଗୋଟେ ଭଲ ଦିନ ଥିଲା ଆଣ୍ଡ ଫାଇନାଲି ମୁଁ ପଲିଟିକ୍ସ ଜଏନ୍ କଲି। ମୁଁ ବହୁତ ଖୁସି ଅଛି କି ମୁଁ ବିଜେପି ଜଏନ୍ କଲି। ଡେଫିନେଟଲି ଯଦି ଚାହିଁବେ ତାହେଲେ କାହିଁକି ନୁହଁ, ବିଜେପି ପାଇଁ ତ ଏବେ ଯିବା, କ୍ୟାମ୍ପେନ୍ ପାଇଁ ଯିବା, ସପୋର୍ଟ କରିବି ପାର୍ଟିକୁ, ପାର୍ଟି ପାଇଁ ସବୁକିଛି। ନିର୍ବାଚନ ଲଢ଼ିବା କଥା ମୁଁ ଏବେ କିଛି କହିପାରିବିନି, ମୋର ମେନ୍ ଫୋକସ୍ ହେଲା ଓମେନ୍ ଏମ୍ପାୱାରମେଣ୍ଟ। ଆପଣ ମୋତେ କୁହନ୍ତୁ ଯେତେ ଆମର ଲିଡର ଅଛନ୍ତି ଏବେ କିଏ ନାରୀ ସଶକ୍ତିକରଣ ଏବଂ ନାରୀ ସମ୍ମାନ ପାଇଁ ଛିଡ଼ା ହୋଇଛନ୍ତି? ମୋତେ ତ ଲାଗୁନି କେହି ବି ଗୋଟେ ବି ଡିବେଟ୍ ଆଜି ଯାଏଁ କରିଛନ୍ତି ନାରୀର ସମ୍ମାନ ପାଇଁ ୟା ସଶକ୍ତିକରଣ ପାଇଁ। ତ ଆଜି ଯଦି ମୁଁ ଏଇଠି ଅଛି ସେଇଟା ମୋର ମେନ୍ ମୋଟୋ। ମୋ ସହିତ ବହୁତ ନାରୀ ମିଶିକି ଅଛନ୍ତି, ଆଗକୁ ବି ମିଶେଇକି ରଖିବି। ନାରୀମାନଙ୍କ ପାଇଁ ହିଁ କାମ କରିବାର ଅଛି। ଗୋଟେ ବଡ଼ ଧରଣର ପ୍ଲାଟଫର୍ମ ଦରକାର ଥିଲା ମୋତେ, ଯେଉଁଠି ମୁଁ ତାଙ୍କର ସମ୍ମାନ ପାଇଁ ଲଢ଼ିପାରିବି ଆଉ ନିଃସ୍ୱାର୍ଥ ଭାବେ କାମ କରିପାରିବି। ସୋ ବିଜେପି ହେଉଛି ସେଇ ଧରଣ, ସେଇ ମାଧ୍ୟମ ମୋ ପାଇଁ ନାରୀ ସଶକ୍ତିକରଣ ପାଇଁ। କାରଖାନାରେ ବି ପ୍ରଚାର ହେବ କାହିଁକି, ଯେଉଁମାନେ ପଲିଟିକ୍ସରେ ଆସୁଛନ୍ତି ବିଜନେସ୍ ନାହିଁ କି ତାଙ୍କର? ତ ମୋର କାରଖାନା ମଧ୍ୟ ଚାଲିବ, ପାର୍ଟି ପାଇଁ କାମ ମଧ୍ୟ ଚାଲିବ, ମହିଳାମାନଙ୍କ ପାଇଁ କାମ ମଧ୍ୟ ଚାଲିବ। ମୋଦିଜୀଙ୍କର ଲଖପତି ଦିଦି ଯୋଜନା ଅଛି, ଆଉ ଗୋଟେ ଅଛି SSM, ଯେଉଁଥିରେ ମୋଦିଜୀଙ୍କର ଯୋଜନାରେ ଆମେ ଶିଖିପାରୁଛୁ ଇନଭେଷ୍ଟିଂ ଆଉ ଟ୍ରେଡିଂ ମଧ୍ୟ ଝିଅମାନଙ୍କୁ ଶିଖାଯାଉଛି। ଡ୍ରୋନ୍ ଚଲେଇବାରୁ ଆରମ୍ଭ କରିକି ଲାଇଟ୍ ବଲ୍ ସଜେଇଲା ପର୍ଯ୍ୟନ୍ତ ଗୋଟେ ଯୋଜନା ଅଛି ଯେଉଁଟା ମୋତେ ବହୁତ ଇନସ୍ପାୟାର୍ଡ଼ କରେ। ତ ମୁଁ ତା ଉପରେ ବେଶୀ ଭରସା କରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।